ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମୁକ୍ତିଲାଭ କରିବ ଅଲିଉଡ୍ ଫିଲ୍ମ କୁଇନ୍। ନିମ୍କି ପରେ କୁଇନ୍ ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଦିଶା କ୍ରାଫ୍ଟରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ବିଜୟ କାନ୍ଦୋଇଙ୍କ ପ୍ରଯୋଜନାରେ କୁଇନ୍ ଭୂମିକାରେ ଅଭିନୟ କରୁଛନ୍ତି ନିଜେ ବର୍ଷା ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଜୟଜିତ ଦାସ। ବହୁତ ଖୁସି ଅଛି ବିକଜ୍ ଆପଣମାନେ ସମସ୍ତେ ଏଇଠି ଆଜି ଆସିଛନ୍ତି ମୋତେ ସପୋର୍ଟ ଆଣ୍ଡ ବ୍ଲେସ୍ କରିବା ପାଇଁ, ତ ଆଇ ଏମ୍ ଭେରି ଥ୍ୟାଙ୍କଫୁଲ୍ ଟୁ ୟୁ ଅଲ୍ ଫାର୍ଷ୍ଟ। ତାପରେ ଏଇଆ କହିବି କି ଫିଲ୍ମ ପାଇଁ ବହୁତ କଠିନ ପରିଶ୍ରମ ହେଇଥିଲା ଫିଲ୍ମକୁ ଗୋଟେ ସୁନ୍ଦର ଫିଲ୍ମ କରିକି ତିଆରି କରିବା ପାଇଁ। ଆଜି କୁଇନ୍ ମୁଭିର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଆଇ ଏମ୍ ଗ୍ଲାଡ୍ କେତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଶୁଣିବାର ସୁଯୋଗ ସମସ୍ତଙ୍କୁ ମିଳିବ। ସ୍ପେଶାଲି ୱାନ୍ ଅଫ୍ ମାଇ ଫେଭରେଟ୍ ଅଡ଼ିଓ ହେଉଛି ଘରଣୀ, ଯେଉଁଟାକି ସବୁ ଘରଣୀମାନଙ୍କୁ ଘରେ ଘରେ ବହୁତ ଭଲ ଲାଗିବ। ଘରଣୀମାନେ ସବୁବେଳେ ଘରେ ବସେ, ତାଙ୍କ ପାଖରେ ସୁଯୋଗ ନଥାଏ ଟିକେ ବାହାରକୁ ଆସିକି ଫିଲ୍ମ ହଲ୍ରେ ସବୁବେଳେ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଏଇ ଏଇ ଘରଣୀ ଗୀତ ଶୁଣିସାରିଲା ପରେ ଡେଫିନେଟଲି ତାଙ୍କୁ ଇଚ୍ଛା ହେବ ଫିଲ୍ମ ହଲ୍କୁ ଆସିକି, ଯେଉଁମାନେ ଆସିପାରୁନାହାନ୍ତି ଆସିକି ତାଙ୍କୁ ଦେଖିବା। ବର୍ଷା ପ୍ରିୟଦର୍ଶିନୀଙ୍କର ଗାଇଡ଼େନ୍ସ, ସେ ନିଜେ ହିଁ ଏଇ କାହାଣୀକୁ ଭାବିଛନ୍ତି ଆଣ୍ଡ ବହୁତ ଚେଷ୍ଟା କରିକିରି ସେ ଏଇ ଫିଲ୍ମଟାକୁ ଆମ ଅଡ଼ିଏନ୍ସ ପାଖକୁ ଆଣିବାକୁ ତିଆରି କରିଛନ୍ତି। ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଇରା ମହାନ୍ତି। ଏହି ଫିଲ୍ମରେ ମୋଟ 4 ଗୀତ ରହିଛି, ତେବେ ପ୍ରେମ କାହାଣୀ, ପାରିବାରିକ ସମ୍ପର୍କ, ରୋମାନ୍ସ ଓ କମେଡ଼ିରେ ଭରପୁର ଏହି ଫିଲ୍ମ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶାବାଦୀ ଅଛନ୍ତି କଳାକାର ବୃନ୍ଦ। କୁଇନ୍ର ଟାଇଟଲ୍ ରୋମାଣ୍ଟିକ୍ ଗୀତଟି ବହୁତ ସୁନ୍ଦର ହେଇଛି, ତାକୁ ମଧ୍ୟ ଆମେ 2 ମିଶିକି ଗାଇଛୁ। ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଆଶା କରୁଛି ଓଡ଼ିଶାର ପ୍ରତ୍ୟେକ ଶ୍ରୋତାମାନଙ୍କୁ, ମୋତେ ଭଲ ପାଉଥିବା ପ୍ରତ୍ୟେକ ହୃଦୟଙ୍କୁ ନିଶ୍ଚୟ ଗୀତ ଗୁଡ଼ିକ ଛୁଇଁବ ବୋଲି। ଏନି ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍ରେ ମ୍ୟୁଜିକ୍ ଡିରେକ୍ଟର ସବୁବେଳେ ଏକ୍ସାଇଟେଡ଼୍ ରହେ, ତେଣୁ ସ୍ୱାଭାବିକ ହିସାବରେ ମୁଁ ଏକ୍ସାଇଟେଡ଼୍ ଅଛି। ସିନେମାର କାହାଣୀ ବହୁତ ଭଲ ଏବଂ ଯେଉଁ ସିକ୍ୱେନ୍ସରେ ଗୀତ ଗୁଡ଼ାକର ଅବତାରଣା କରାଯାଇଛି ସେ ସିକ୍ୱେନ୍ସ ଗୁଡ଼ାକ ବି ବହୁତ ଭଲ। ସିନେମାର କାହାଣୀକି ଚାହିଁକି ଯେମିତି ଗୀତ ଦରକାର ଆମେ ସେମିତି ଗୀତ କରିବାକୁ ଚେଷ୍ଟା କରିଛୁ। ବାକି କୁଇନ୍ ବାବଦକୁ ଏତିକି କହିବି, ଗୋଟେ ବହୁତ ଦିନ ଗ୍ୟାପ୍ ପରେ ଗୋଟେ ସିନେମା, ଏଭଳି ସିନେମା ଆସିଛି, ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି ଏଠାରେ ପାଇବେ ଆପଣମାନେ। ବାକି ରହିଲା ସିନେମାର, ଆଜି ଯେହେତୁ ସଙ୍ଗୀତର ଦିନ, ମ୍ୟୁଜିକ୍ର କଥା, ତ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର ଅଛନ୍ତି ଯେହେତୁ, ଆଉ ମ୍ୟୁଜିକ୍ ତ ଭଲ ହିଁ ହେଇଥିବ, ସେଥିରେ ଡାଉଟ୍ କିଛି ନାହିଁ।